ବାପା ବାପା ଓ କାଲ ମଉସା ଲଙ୍କା ଡାଲା କ'ଣ କରିବୁ? ହେ ଲଙ୍କା ଡାଲା କିଏ ମାଗୁଛି ମ ତମକୁ? 500 ଟଙ୍କା ଦେଲ। ହେଁ ଆଜି ବା ସୋମବାରେ ମାଛ କଣ୍ଟା କେମିତି ଲାଗିଲା? କାଲି ଖାଇଥିଲା ତ ହଗିଲା ବେଳେ ଲେଖିଯାଇଛି। ହେ ଯେବେ ମାଛ କଣ୍ଟା ନୁହେଁ 500 ଟଙ୍କା ଦିଅ। ଓହୋ ଟଙ୍କା ଟଙ୍କା କ'ଣ କରିବୁ? ଟୋକି ଧରି ଖେଳ କରିବ। ହେଁ ହକି ଖେଳିବୁ? ହକି ଖେଳିବାକୁ ପଇସା କ'ଣ ଦରକାର? ହକି ଖେଳିବନି ଗିଲି ଡଣ୍ଡା ଖେଳିବ ଓୟୋରେ। ହଟ୍ ଭାଇ ଶଳା ତମେ ଦିଅ ମ ସେଟା କଥା ଶୁଣନି, ଦରକାର ଅଛି ମୋର। ହଉ ହଉ ନେ। ହେଲେ ତମେ ଦୋକାନ କାହିଁ ଯାଇନ? ହେଁ କାନ କ'ଣ ହେଇଛି କାନରେ? କାନ ନୁହେଁ ଦୋକାନ। କ'ଣ ପାନ ଖାଇବୁ? ତୁ କେବେଠୁ ପାନ ଖାଇଲୁଣି କିରେ? ହେ ପାନ କାହିଁ ଖାଇବ? ପାନ ଖାଉନି। ନା ନା ମଉସା ସେ ପାନ ଖାଉନି, ଝିଅମାନଙ୍କୁ ନିଜର ଶଳା ହାରାମି। ଏ ବାବା ତମେ ଗଲ ମଲ, ମୁଁ କାହିଁ ମରିବି ମ? ହାଁ ମଲ ନୁହେଁ ଗଲ କହିଲି, ଯାଅ ତମେ। ଓହୋ ହଉ ହଉ ଯାଉଛି। ଶଳା ହାରାମି ବାପାଙ୍କ ଆଗରେ ଗାଲୁଆଙ୍କ ଭଳିଆ କଥା କହୁଛି। ତୁ ଶଳା ଏକା କାହିଁ ଯିବୁ? ଆଉ କ'ଣ ତତେ ନେଇକି ଯାଆନ୍ତି ନା କ'ଣ? ହଁ ମୁଁ କ୍ୟାମେରା ଧରିବି। ଶଳା ଗାଲୁଆ ମାଣ୍ଡିଗରା କୋଉଠିକାର। ମାଣ୍ଡିଗରା ମାନେ? ମୁଁ ଭାଷା ଓଲଟେଇକି କୁହେ ମାଣ୍ଡିଗରା ଗାନ୍। ତୁ ଶଳା ଅଛ ପୋଡ଼ି। କ'ଣ ଅଛ ପୋଡ଼ି? ମୁଁ ବି ଭାଷା ଓଲଟା କହେ ଅଛ ପୋଡ଼ି ଛୋ ଶଳା।